ଥରେ ଗୋଟେ ବେଙ୍ଗ ପାହାଡ଼ ଚଢ଼ୁଥିଲା। ପଛରେ ତା ସାଙ୍ଗମାନେ ଜୋର ସେ ଚିଲେଇ ଚିଲେଇ କହୁଥିଲେ କି ଆରେ ତୁ ସେଠି କାହିଁ ଯାଉଛୁ, ସେଠିକି ଯାଅନି, କାହିଁକି ନା ଆଜି ପର୍ଯ୍ୟନ୍ତ ସେ ପାହାଡ଼କୁ କେହି ଚଢ଼ି ପାରିନାହାନ୍ତି, ତେଣୁ ତୁ ଚେଷ୍ଟା କରନି। କିନ୍ତୁ ବେଙ୍ଗଟି ତା ଚେଷ୍ଟା ଜାରି ରଖିଲା। ଶେଷରେ ବହୁ ଚେଷ୍ଟା ଫଳରେ ପାହାଡ଼ ଉପରକୁ ଚଢ଼ି ପାରିଲା। କାହିଁକି ଜାଣନ୍ତି? ବେଙ୍ଗଟି କାଲ ଥିଲା, ତାକୁ କିଛି ଶୋଭା ଯାଉନଥିଲା, ଖାଲି ଦେଖୁଥିଲା ପଛରେ ତା ସାଙ୍ଗମାନେ ଜୋରସେ ଚିଲଉଛନ୍ତି, ତେଣୁ ସେ ଭାବିଲା କି ମୋର ଉତ୍ସାହ ବଢ଼ଉଛନ୍ତି। କହିବାର ଅର୍ଥ ହେଉଛି ଆମେ ଯେତେବେଳେ ଆମ ସଫଳତାର ରାସ୍ତାରେ ବଢ଼ିଥାଉ, କିଛି ନେଗେଟିଭ ଲୋକ ନେଗେଟିଭ କଥା କହିଥାନ୍ତି। ଆରେ ତୁ ସେଟା କରିପାରିବୁନି, କାହିଁ କରୁଛୁ, ସେ ରାସ୍ତାର ପାଦ କାହିଁ ଦେଉଛୁ। କିନ୍ତୁ ସେସବୁକୁ ଆଡ଼େଇକି ଆମକୁ ଆମ ସଫଳତାରେ ପହଞ୍ଚିବାର ଅଛି। ସବୁବେଳେ ନେଗେଟିଭ ଲୋକଙ୍କୁ ସାଇଡ୍ ରଖନ୍ତୁ, ଦେଖିବେ ସଫଳତା ନିଶ୍ଚିତ ଭାବରେ ଆମ ପାଦ ଛୁଇଁବ।